ନମସ୍କାର, ମୁଁ ହିମାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ହିମାଂଶୁ କ୍ରିଏସନ୍କୁ। ଆଉ ଚାରି ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ଆଉ ଚାରି ଜଣ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହେବା ପରେ ମୋଟ ଆକ୍ରାନ୍ତ ସଂଖ୍ୟା 8କୁ ବୃଦ୍ଧି ପାଇଛି। ଆଜି ଚିହ୍ନଟ ହୋଇଥିବା ଚାରି ଜଣ ଆକ୍ରାନ୍ତ ମଧ୍ୟରୁ ଦୁଇ ଜଣ ନାଇଜେରିଆ ଫେରିଥିବା ବେଳେ ଦୁଇ ଜଣ ସାଉଦି ଆରବରୁ ଫେରିଛନ୍ତି। ଏହି ଆକ୍ରାନ୍ତ ମଧ୍ୟରେ ଦୁଇ ଜଣ ଜଗତସିଂହପୁରରେ ଥିବାବେଳେ ଜଣେ ଖୋର୍ଦ୍ଧା ଏବଂ ଆଉ ଜଣେ ଗଞ୍ଜାମର ଅଛନ୍ତି। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର କହିଛନ୍ତି ଯେ ପୂର୍ବରୁ ଯେଉଁ ଚାରିଜଣ ଆକ୍ରାନ୍ତ ଜେନୋମ୍ ସିକ୍ୱେନ୍ସିଂ ପାଇଁ ନମୁନା ପଠାଯାଇଥିଲା, ସେମାନଙ୍କ ରିପୋର୍ଟ ଆସିବା ପରେ ଓମିକ୍ରନ୍ ଆକ୍ରାନ୍ତ ବୋଲି ଜଣାପଡ଼ିଛି। ଏଥିରୁ ଜଣେ ଆକ୍ରାନ୍ତଙ୍କ ଆର୍ଟିପିସିଆର୍ ରିପୋର୍ଟ ଏବେ ନେଗେଟିଭ୍ ଆସିଛି। ବାକି ଆକ୍ରାନ୍ତ ସୁସ୍ଥ ଅଛନ୍ତି ବୋଲି ଜଣାପଡ଼ିଛି। ଖବର ନମ୍ବର 2। ପୁଣି ମିଳିବ କରୋନା ଟିକା। ଜାନୁଆରୀ 3 ତାରିଖରୁ 15ରୁ 18 ବର୍ଷ ମଧ୍ୟରେ ପିଲାଙ୍କୁ ପ୍ରଥମ ଡୋଜ୍ ଏବଂ ଜାନୁଆରୀ 10ରୁ ସ୍ୱାସ୍ଥ୍ୟକର୍ମୀ, ସମ୍ମୁଖ ଯୋଦ୍ଧା ଏବଂ ସ୍ୱାସ୍ଥ୍ୟ ସମସ୍ୟା ଥିବା 60 ବର୍ଷରୁ ଅଧିକ ବୟସ ଲୋକଙ୍କୁ ବୁଷ୍ଟର ଡୋଜ୍ ଦେବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘୋଷଣା କରିବା ପରେ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ରାଜ୍ୟରେ ଜାନୁଆରୀ 3ରୁ 15ରୁ 18 ବର୍ଷ ମଧ୍ୟରେ ଥିବା ପ୍ରାୟ 25 ଲକ୍ଷ ପିଲାଙ୍କୁ ପ୍ରଥମ ଡୋଜ୍ ଟିକା ଦିଆଯିବ। କମ୍ ଦିନରେ ଯେପରି ଅଧିକ ପିଲାଙ୍କୁ ଟିକା ଦିଆଯିବ, ସେଥିପାଇଁ ବ୍ୟାପକ ପ୍ରସ୍ତୁତି ଚାଲିଛି ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର କହିଛନ୍ତି।